ବିଭିନ୍ନ ରାଜ୍ୟରେ କରମୁକ୍ତ ହେଉଛି କେରଳ ଷ୍ଟୋରି। ଫିଲ୍ମ କରମୁକ୍ତ ହେଲେ କ'ଣ ପ୍ରଭାବ ପଡ଼େ? କରମୁକ୍ତ ହେଲେ ଦର୍ଶକ ଶସ୍ତାରେ ଟିକେଟ୍ ପାଆନ୍ତି କି? ବିରୋଧ ଏବଂ ସମର୍ଥନ ହେତୁ ଫିଲ୍ମ କେରଳ ଷ୍ଟୋରି ଚର୍ଚ୍ଚାରେ ରହିଛି। ଗୋଟିଏ ବିଭାଗ ଏହି ଚଳଚ୍ଚିତ୍ରକୁ ସମର୍ଥନ କରୁଛି, ତେଣୁ ଏହାକୁ ଦେଖିବା ପାଇଁ ଅନେକ ରାଜ୍ୟରେ ଆବେଦନ କରାଯାଉଛି। ସେହି ସମୟରେ ଦେଶର ଅନେକ ରାଜ୍ୟ ଏହି ଫିଲ୍ମଟିକୁ ଟିକସମୁକ୍ତ ବି କରାଇଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପରି ରାଜ୍ୟ ସରକାର ଏହି ଚଳଚ୍ଚିତ୍ରରୁ ମନୋରଞ୍ଜନ କର ହଟାଇବାକୁ ଘୋଷଣା କରିଛନ୍ତି। ତେବେ କିଛି ରାଜ୍ୟ ଅଛନ୍ତି ଯେଉଁମାନେ ଫିଲ୍ମକୁ ବ୍ୟାନ୍ ମଧ୍ୟ କରିଛନ୍ତି। ଫିଲ୍ମ ଟ୍ୟାକ୍ସ ମୁକ୍ତ ଏବଂ ଟିକସମୁକ୍ତ କରିବାର ଚାହିଦା କି ପ୍ରଭାବ ପକାଏ ଫିଲ୍ମ ଉପରେ, ଏନେଇ ଅନେକ ପ୍ରଶ୍ନ ଉଠିଛି। ଆପଣ ଜାଣନ୍ତି କି ଚଳଚ୍ଚିତ୍ରଟି ଯେତେବେଳେ ଟ୍ୟାକ୍ସ ମୁକ୍ତ ହୁଏ ତେବେ ଟିକେଟ୍ ଉପରେ ଏହାର ପ୍ରଭାବ କ'ଣ ଏବଂ ଚଳଚ୍ଚିତ୍ର ଟିକେଟ୍ କେତେ ଶସ୍ତା ହୁଏ? ଏହା ଚଳଚ୍ଚିତ୍ରର ରୋଜଗାରକୁ ପ୍ରଭାବିତ କରେ କି? ତେବେ ଆସନ୍ତୁ ଜାଣିବା ଏହି ପ୍ରଶ୍ନଗୁଡ଼ିକର ଉତ୍ତର। ବାସ୍ତବରେ ପୂର୍ବରୁ ଯେତେବେଳେ କୌଣସି ଚଳଚ୍ଚିତ୍ର ଟ୍ୟାକ୍ସ ମୁକ୍ତ କରାଯାଏ ସେତେବେଳେ ମନୋରଞ୍ଜନ କରକୁ ହଟାଇ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ GST ପ୍ରଣାଳୀ ଆରମ୍ଭ ହେବା ପରେ କେବଳ ଚଳଚ୍ଚିତ୍ର ଟିକେଟ୍ ଉପରେ GST ଆଦାୟ କରାଯାଏ। GSTର ଦୁଇଟି ଅଂଶ ଅଛି, ଯେଉଁଥିରେ ରାଜ୍ୟ GST ଏବଂ କେନ୍ଦ୍ରୀୟ GST ଅନ୍ତର୍ଭୁକ୍ତ। ଏଭଳି ପରିସ୍ଥିତିରେ ଯେତେବେଳେ ରାଜ୍ୟ ସରକାର ଚଳଚ୍ଚିତ୍ର ଟିକସମୁକ୍ତ କରନ୍ତି ସେତେବେଳେ ସେ ଏହାର CGST ନେବାକୁ ମନା କରିଦିଅନ୍ତି କିମ୍ବା ଛାଡ଼ କରନ୍ତି। CGSTର ଯେକୌଣସି ଅଂଶ ଏହି କାରଣରୁ ଏହାକୁ ଛାଡ଼ କରାଯାଏ ଏବଂ ଟିକେଟ୍ ଶସ୍ତା ହୋଇଯାଏ। ଯଦି ଥିଏଟରର ଟିକେଟ୍ ମୂଲ୍ୟ 100ରୁ କମ୍ ତାହେଲେ ଏହାର ଟିକେଟ୍ ଉପରେ 12% GST ଆଦାୟ କରାଯାଏ। ମାତ୍ର 100ରୁ ଅଧିକ ମୂଲ୍ୟରେ ଟିକେଟ୍ ପାଇଁ GST ସ୍ଲାବ୍ ଅଲଗା ଏବଂ 100ରୁ ଅଧିକ ମୂଲ୍ୟର ଟିକେଟ୍ ପାଇଁ 18% GST ଆଦାୟ କରାଯାଏ। ଅଧିକାଂଶ ଚଳଚ୍ଚିତ୍ର ଟିକେଟ୍ର ମୂଲ୍ୟ 100ରୁ ଅଧିକ, ତେବେ ଟିକସ 18% ଅଟେ। ଏହି 18% ଟ୍ୟାକ୍ସରେ ଅଧା ଟିକସ ରାଜ୍ୟ ସରକାର ଏବଂ ଅଧା କେନ୍ଦ୍ର ସରକାରଙ୍କର ଅଟେ। ଏହାପରେ ରାଜ୍ୟ ସରକାର ଏହାର 9% ଅଂଶ ଛାଡ଼ କରନ୍ତି। ଯଦି ଆମେ ଟିକେଟ୍ ଦେଖିବା ତେବେ ଗୋଟିଏ ଟିକେଟ୍ ଉପରେ ଯେଉଁ ଟିକସ ଆଦାୟ କରାଯାଉଥିଲା ସେହି ଟିକସ ଅଧା ହୋଇଯାଏ, ଏହାଫଳରେ ଟିକେଟ୍ ଶସ୍ତା ହୋଇଯାଏ। ଯଦି ଟିକେଟ୍ର ମୂଳ ମୂଲ୍ୟ 400 ଟଙ୍କା ତେବେ ସମସ୍ତ ଟ୍ୟାକ୍ସ ଲାଗୁ କରିବା ପରେ ଟିକେଟ୍ 464 ଟଙ୍କା ହୁଏ। ଏଥିସହିତ ଟିକସ ମୁକ୍ତ ହେଲେ ଟିକେଟ୍ ଉପରେ 436 ଟଙ୍କା ଦେବାକୁ ପଡ଼ିବ। ଏହା ଦର୍ଶକଙ୍କ ପାଇଁ 36 ଟଙ୍କା ସଞ୍ଚୟ କରିବ। କେବଳ କେନ୍ଦ୍ରୀୟ GST ଆକାରରେ ଦର୍ଶକଙ୍କୁ ଟିକସ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।